ଆମେ ଅଛୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଇନ୍ଦିରା ଛକ ନିକଟରେ। ଆଜି କଣ୍ଟାବାଞ୍ଜିର ନାଗରିକ ଗଣ ପକ୍ଷରୁ ଇନ୍ଦିରା ଛକ ନିକଟରେ ଧାରଣା ଦେଇଛନ୍ତି। ଏ ନେଇ ଆମେ ଆନ୍ଦୋଳନ କରି ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଆପଣ ଧାରଣା ଦେଇଛନ୍ତି କଣ୍ଟାବାଞ୍ଜିରେ ଯେଉଁ ପଙ୍କୁ ତାଲାବ ରହିଛି, ଯାହାକୁ କଣ୍ଟାବାଞ୍ଜିର ପ୍ରାଣକେନ୍ଦ୍ର ବୋଲି କୁହାଯାଉଛି, ସେଥିରେ 2016-17 2.5 କୋଟି ଟଙ୍କା ମାଇନୋରିଟି ରେସନ ତରଫରୁ ଅଣାଯାଇଥିଲା। ତାକୁ ଠିକାଦାର ଆଉ ଯନ୍ତ୍ରୀ ମଧ୍ୟରେ ଭାଗବଣ୍ଟା କରି ଖାଇଦେଇଛନ୍ତି, ଏବଂ ଯାହାଫଳରେ କଣ୍ଟାବାଞ୍ଜିର ପୁନରୁଦ୍ଧାର ପାଇଁ ଯେଉଁ ଟଙ୍କା ଆସିଥିଲା, ଏବେ ସେଇ ଯେଉଁ ପଙ୍କୁ ତାଲାବଟା ବର୍ତ୍ତମାନ ସରକାର ହୋଇଯାଇଛି। ବନ୍ଧ କାଟିଦେବାରୁ ପାଣି ବାହାରକୁ ଚାଲିଯାଇଛି, ଦୁର୍ଗନ୍ଧ ନାଲି ସେଥିରେ ପୁରୀ ରହିଛି, ଯାହାଫଳରେ ପାଣିର ସଙ୍କଟ ଦେଖାଯାଇଛି। ଏବଂ ଯେଉଁ 2.5 କୋଟି ଟଙ୍କା ରାଜ୍ୟ ସରକାର ଯେଉଁ ଖର୍ଚ୍ଚ ହୋଇଛି, ତାହାର ଯେପର୍ଯ୍ୟନ୍ତ ତଦନ୍ତ ନ ହୁଏ ମାନେ ଆମେ ଅନଶନରୁ ଭରିବୁ ନାହିଁ। ଏବଂ 2.5 କୋଟି ଟଙ୍କା ଯେଉଁ ଯନ୍ତ୍ରୀ ଆଉ ଠିକାଦାର ମଧ୍ୟରେ ଯେଉଁ ଭାଗବଣ୍ଟା କରି ଖାଇଛନ୍ତି, ତାହାର ତଦନ୍ତ ହେବା ସାଙ୍ଗେ ସାଙ୍ଗେ ଏହାର ପୁନରୁଦ୍ଧାର କାର୍ଯ୍ୟ ଯଥାଶୀଘ୍ର ଚାଲୁ କରିବା ପାଇଁ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ। ଗଲା 2 ବର୍ଷ ହେଲା କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶୁଣା ଯାଉନଥିବାରୁ ଅହର ଆଜି ଧାରଣାସ୍ଥଳରେ ବସିଛୁ। ଦେଖନ୍ତୁ, ଅନ୍ୟ ଜଣେ ଅଛନ୍ତି ଯେ କି ବିଭିନ୍ନ ସମୟରେ କଣ୍ଟାବାଞ୍ଜିର ବିଭିନ୍ନ ସମସ୍ୟାକୁ ସେମାନେ ଗଣଧାରଣ ବା ବିଭିନ୍ନ ଅଧିକାରୀଙ୍କ ସହିତ ଦୃଷ୍ଟି ଆକର୍ଷଣ କରିଥାନ୍ତି। କ'ଣ କହିବେ ସାର୍, ଆଜି ପମ୍ପୁ ତେଲ ସମ୍ମୁଖରେ ଆପଣ ଯେଉଁ ସମସ୍ୟାକୁ ନେଇ ଆପଣ ଧାରଣା ଦେଇ ପ୍ରଦାନ କରିଥିଲେ, କ'ଣ କହିବେ? ଦିଆଗଲା ସେଥିର ଦୁର୍ନୀତି ହେଇଛି, ତାର ତଦନ୍ତ ଅତି ଶୀଘ୍ର କରାଯାଉ। ଏ ବାବଦରେ 2016-17 ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ଏଥିରେ ପଦକ୍ଷେପ କରୁନାହାନ୍ତି। ଯଦି ପଦକ୍ଷେପ ଗ୍ରହଣ କରିବେ ଅତି ଶୀଘ୍ର, ତାହେଲେ ସରକାରଙ୍କ ବିରୁଦ୍ଧରେ ଆମେ ରୋଡ଼ ରାସ୍ତାରେ ବୁଲେଇବୁ ଏବଂ ଆମମାନଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ଆମେ ଆନ୍ଦୋଳନକାରୀଙ୍କ ସହିତ କଥା ହେଉଥିଲୁ ଯେ କି କଣ୍ଟାବାଞ୍ଜିର ପମ୍ପୁ ତାଲାବରେ ଦୁର୍ନୀତ ହୋଇଥିବା ଅଭିଯୋଗ ଏବଂ ତାହାର ପୁନରୁଦ୍ଧାର ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଏହାର କେବେ ତଦନ୍ତ କରୁଛନ୍ତି। କଣ୍ଟାବାଞ୍ଜିରୁ ଭୁବନେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।